ହ୍ୟାଲୋ ଗାଇଜ୍, ଆଜି ହେଉଛି ଗୁରୁବାର, ତା ସହିତ ପବିତ୍ର ଗର୍ଭଣା ସଂକ୍ରାନ୍ତି। ଏଥର ଦେଖନ୍ତୁ ଆଜି ମୁଁ କ'ଣ କ'ଣ ରୋଷେଇ କରିଛି। ହଁ, ତା ପୂର୍ବରୁ ଗୋଟେ କଥା କହି ରଖୁଛି, ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ଗର୍ଭ କହିଲେ ଭ୍ରୂଣକୁ ବୁଝାଏ। ଏହି ସଂକ୍ରାନ୍ତି ବେଳକୁ ଧାନ ଗଛର ଗର୍ଭରେ ଧାନ କେଣ୍ଡା ବାହାରେ। ଗର୍ଭଣା ବା ଅଙ୍କରାନ୍ତି ଗଛର ଡାଳକୁ ପୂଜାରୁଜା କରି କ୍ଷେତରେ ପୋତିଲେ ଭଲ ଫସଲ ହୁଏ ବୋଲି ପ୍ରବାଦ ରହିଛି। ଆଗେ ବୁଣୁ ପଛେ ବୁଣୁ, ଗର୍ଭଣାକୁ ଟୁଣୁ ଟୁଣୁ। ସଂକ୍ରାନ୍ତି ଉପରେ ଏହି କୃଷି ବଚନଟା ବି ଅଛି। ଏହି ସମୟରେ ଧାନ ଗଛ ଗର୍ଭଧାରଣ କରିସାରିଥାଏ। ୟାର ଅର୍ଥ ହେଉଛି ଏଇଟା। ଗର୍ଭଣା ସଂକ୍ରାନ୍ତି ଅନ୍ତେ ଅନେକ ଅନେକ ଶୁଭେଚ୍ଛା। ଆଜି ସଂକ୍ରାନ୍ତି ସ୍ପେଶାଲ ଏମିତି କିଛି ବନେଇଦେଲି। ଅରୁଆ ଭାତ, ଡାଲମା, ଟମାଟୋ ଖଜୁରୀ ଖଟା, ଶାଗ ଭଜା, ପାମ୍ପଡ଼, ସାଲାଡ଼ ସମସ୍ତଙ୍କୁ ଦେବା ସହିତ ଟାଉ ଟାଉ କରି ନିଜେ ବି ଖାଇଦେଲି। ଏବେ ଆପଣମାନଙ୍କ ପାଳି। ଏଥର କୁହନ୍ତୁ କ'ଣ ବନେଇଥିଲେ, କ'ଣ ନାହିଁ। ଆଉ ମୋର ତ ସବୁଦିନ ଭଳି ସେଇ ଗୋଟେ କଥା। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ବି ରଖିବେ। କାଲି ପୁଣି ଦେଖାହେବ ଏକ ଚଟପଟା ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।